तो हे गाइस समस्त जय श्री राम आ गए नुआ फ्रेश ब्लॉग रे आपण मन स्वागत करुच्छे। बहुत दिन पर भिड आसला तो आज असुराड़ी जो जो बाचि तार अपडेट भिड दबी आ गोटे कथा कही रखुच्छी भाई गणेश पूजा आमर असुराड़ी भसाणी पड़ी 11 तारीख तो समस्त 11 तारीख आस असुराड़ी को एंजय कर जाथे असुराड़ी बहुत बड़ रोड शो होता है कंपिटिशन हल्का फुल्का होता है कि रोड शो पूरा जबरदस्त होता है तो समस्त असुराली के आसतु एवं एंजय कर Oh.
ଅପଡ଼େଟ୍ ଭିଡ଼ିଓ କହି ରଖୁଛି। ଯେଉଁମାନେ ଆମେ ବର୍ତ୍ତମାନ ଡ୍ରେସ୍ ପ୍ରୋଭାଇଡ଼ କରୁଛୁ, ଆଉ ଯେଉଁମାନେ କ୍ଲବ୍ ଡ୍ରେସ୍ ମାନେ ଗଣେଶ ପୂଜା ପାଇଁ ଯେଉଁ କ୍ଲବ୍ ଡ୍ରେସ୍ କରିଥାନ୍ତି, କି ସରସ୍ୱତୀ ପୂଜା ପାଇଁ ଯେଉଁ କ୍ଲବ୍ ଡ୍ରେସ୍ କରିଥାନ୍ତି, କି ଦୋଳ ମେଲଣ ପାଇଁ ଯେଉଁ କ୍ଲବ୍ ଡ୍ରେସ୍ କରିଥାନ୍ତି, ସେଇଟା ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ବହୁତ ସୁଲଭ ମୂଲ୍ୟରେ କମ୍ ରେଟ୍ରେ ଆପଣ ପାଇପାରିବେ ଆମଠୁ। ତ ଯେଉଁମାନଙ୍କର ଯେଉଁ ଭାଇମାନଙ୍କର ଦରକାର କ୍ଲବ୍ ଡ୍ରେସ୍ ବା ପ୍ରିଣ୍ଟ ଡ୍ରେସ୍ ବା ପର୍ସନାଲ୍ ଡ୍ରେସ୍, ଯେମିତି ବି ହେଲେ ଯେଉଁ ଡ୍ରେସ୍ କହିଲେ ଆମେ ତାକୁ ବନେଇକି ଦେଉଛୁ, ପ୍ରୋଭାଇଡ଼ କରୁଛୁ। ତ ଯେଉଁ ଭାଇମାନଙ୍କୁ ଇଣ୍ଟରେଷ୍ଟ ଅଛନ୍ତି ତ ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ଡ୍ରେସ୍ ନେଇକି ଥରେ ପିନ୍ଧିକି ଦେଖନ୍ତୁ କେମିତି କମ୍ଫର୍ଟେବୁଲ୍ ଲାଗୁଛି ନା ନାହିଁ। ତ ବାସ୍ ସେତିକି ଥିଲା।